ବାବୁ ଉଷାନ ଡାକିଥିଲେ, ମୁଁ ଦେଖିଲି ମାଲ୍ୟଗିରି, ଆଉ ତାପରେ ଏଇ ଯୋଉ ଗେଷ୍ଟ ପ୍ରୋଗ୍ରାମ ଗୁଡା ଚାଲିଛି ମୁଁ ଦେଖିପାରିନି, ଏବେ ଦେଖିବି ଦିଟା ପିକ୍ଚର। କିନ୍ତୁ ଓଡ଼ିଶାବାସୀଙ୍କୁ ମୁଁ କହିଥିଲି ଯେ ଏଥର ଦଶହରାରେ ଯୋଉ ରେଞ୍ଜରେ ଫିଲ୍ମ ହେଇଛି ସବୁ ବଡ଼ ବଡ଼ ଫିଲ୍ମ, ଆପଣମାନେ ସମସ୍ତେ ଦେଖନ୍ତୁ। ଓଡ଼ିଆତ୍ଵ, ଓଡ଼ିଆ ସିନେମା ଦେଖିବା ପାଇଁ ଆମେ ଆଜିକି 25 ବର୍ଷ ହେଲା ଏ ସଂଗ୍ରାମ ଜାରି ରଖିଛେ। କିନ୍ତୁ ଗୋଟେ କଥା ମୋତେ ଲାଗିଲା ଯେ ଆମେ ଝଗଡ଼ା କାହିଁ କରୁଛେ, ସବୁବେଳେ ଝଗଡ଼ା, ଆମ ଆମ ଭିତରେ ଝଗଡ଼ା। ଏ ଝଗଡ଼ାର ମୂଳ କାରଣ ମୁଁ କାଲି ରାତିରେ ଭାବିଲି ଯେ ଆମକୁ ଏଇ ଯେଉଁ ମିଡ଼ିଆ ସେଇମାନେ ଲଢ଼େଇ ଦେଉଛନ୍ତି। ଏଠି ମୋଠୁ ନେଇଗଲୁ କଥା, ସେଠି ଯାଇ ଚଣ୍ଡିପର୍ଯ୍ୟାଠୁ କହିକି ଝଗଡ଼ାଟା ହେଲା, ଏମିତି ଏମିତି ହେଉଛି। ତେଣୁକରି ବର୍ତ୍ତମାନ ମୁଁ ଶୁଣିଲି ଜିତୁ ଭାଇ, ଜିତୁ ମଙ୍ଗରାଜ, ମନୋଜ ମିଶ୍ର, ଏମିତି ସବୁ ଯେଉଁ ଝଗଡ଼ା ଝାଟି ଚାଲିଛି, ଆଉ ଧର ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ମାନ ସମ୍ମାନ ଟିକେ କମୁଛି ମୁଁ ଭାବୁଛି। କାରଣ ମୁଁ ପବ୍ଲିକ ପାଖକୁ ସବୁବେଳେ ଯାଉଛି, ତ ଗୋଟିଏ କଥା କହିବି ଯେ ଦୁଇଟା ଖଣ୍ଡ ଚ୍ୟାନେଲ ଯେଉଁଟାକି ସୋସିଆଲ ମିଡ଼ିଆରେ ଅଛି, ତାଙ୍କ ବେପାର କରୁଛନ୍ତି, ସେଇମାନେ କଳି କରିଦେଉଛନ୍ତି ଆଜ୍ଞା, ଝଗଡ଼ା କରିଦେଉଛନ୍ତି ଆଜ୍ଞା। ଆଜି ଯାହାର ଯାହା ହଉ, ମୁଁ ନାଁ କାହାର ଧରିବିନି, କିନ୍ତୁ ସବୁର ମୂଳ ଇଏ ଆମର ଯେଉଁ କହିବା ସମ୍ବଲପୁରୀ, ଓଡ଼ିଆ, କଟକ, ରାମାଦାମା, ସେମିତି କିଛି ନାହିଁ ଭାଇ। ସିନେମାଟିଏ ହେଲେ ସେଠି ଲୋକ ଦେଖନ୍ତି, କେଉଁଠି ସମ୍ବଲପୁରରେ ବି ଦେଖୁଛନ୍ତି, ଓଡ଼ିଶାରେ ବି ଦେଖୁଛନ୍ତି। କିନ୍ତୁ ଯେଉଁ କଥା ପାଇଁ ଝଗଡ଼ା ହେବା କଥା, ସେ କଥାରେ ଆମେ କେହି ଏକାଠି ନାହୁଁ। ଆମ ଆମ ଭିତରେ ଝଗଡ଼ା କରିବାର ଦାୟିତ୍ୱ ଯେଉଁମାନେ ନେଇଛନ୍ତି, ସେ ସବୁ ଅଲଗା ଲେବୁଲରେ ବସିଛନ୍ତି ଏସି ଘରେ ଆଜ୍ଞା। ମୁଁ ଗୋଟାଏ କଥା କହିବି, ସେ ଏସି ଘରେ ବସିଥିବା ଲୋକଟାକୁ ଟାର୍ଗେଟରେ ନିଅନ୍ତୁ। ଆମ ଇଣ୍ଡଷ୍ଟ୍ରି ଅବିହା ଦମନ, ପ୍ରତୀକ୍ଷା, ଆଉ ଏବେ ହିଟ୍ ପିକ୍ଚର ଦେଲା ମାଲ୍ୟଗିରି, ତମର ସବୁ ବଢ଼ିଆ ପିକ୍ଚର ଏବେ ଆସିଲାଣି। ଆପଣ ଗୋଟିଏ କଥା କରନ୍ତୁ, ସେଇ ଗୋଟାଏ ଦୁଇଟା ମିଡ଼ିଆ ଯେଉଁ ଅଛନ୍ତି, ଯେଉଁମାନେ ବଡ଼ ଆର୍ଟିଷ୍ଟ କହୁଥିଲେ ଆମେ ବାଇଟ୍ ଦେବୁ ନାହିଁ, ତ ବାଇଟ୍ ଯେତେବେଳେ ଆମେ ଦେଇ ସୋସିଆଲ ମିଡ଼ିଆରେ ଲୋକ ଆମକୁ ଦେଖିଲେ, ଭଲ ପାଇଲେ, ଗାଳି କଲେ, ସୋଦା ଖାଇଲୁ, ତାପରେ ବି ବାଇଟ୍ ଦେଲୁ, ତାପରେ ବି ସେମାନେ ଆକ୍ସେପ୍ଟ କଲେ, କାହିଁକି ନା ତାଙ୍କ କଥାଟା ଭଲ ଲାଗୁଛି। କାହିଁକି ନା ମୋବାଇଲରେ ଭଲ କଥା ନହେଲେ ହବନି। ଆପଣ ଷ୍ଟାର୍ଜିମ୍ ଦେଖେଇଲେ ଏଠି କିଛି ନାହିଁ, ଏଠି ହଲ୍ କାହିଁ 40 ହଲ୍, 70 ସ୍କ୍ରିନିଂ, ତା ଦେହରେ 3 ସିନେମା, 6,50,00,000 ଟଙ୍କାର ସିନେମା, କେମିତି କ'ଣ ହବ? ବାବୁ ଉଷାନ ଡାକିଥିଲେ, ମୁଁ ଦେଖିଲି ମାଲ୍ୟଗିରି, ଆଉ ତାପରେ ଏଇ ଯେଉଁ ଗେଷ୍ଟ ପ୍ରୋଗ୍ରାମ ଗୁଡ଼ା ଚାଲିଛି ମୁଁ ଦେଖିପାରିନି, ଏବେ ଦେଖିବି ଦୁଇଟା ପିକ୍ଚର। କିନ୍ତୁ ଓଡ଼ିଶାବାସୀଙ୍କୁ ମୁଁ କହିଥିଲି ଯେ ଏଥର ଦଶହରାରେ ଯେଉଁ ରେଞ୍ଜରେ ଫିଲ୍ମ ହେଇଛି ସବୁ ବଡ଼ ବଡ଼ ଫିଲ୍ମ, ଆପଣମାନେ ସମସ୍ତେ ଦେଖନ୍ତୁ। ଓଡ଼ିଆତ୍ଵ, ଓଡ଼ିଆ ସିନେମା ଦେଖିବା ପାଇଁ ଆମେ ଆଜିକି 25 ବର୍ଷ ହେଲା ଏ ସଂଗ୍ରାମ ଜାରି ରଖିଛେ। କିନ୍ତୁ ଗୋଟାଏ କଥା ମୋତେ ଲାଗିଲା ଯେ ଆମେ ଝଗଡ଼ା କାହିଁ କରୁଛେ, ସବୁବେଳେ ଝଗଡ଼ା, ଆମ ଆମ ଭିତରେ ଝଗଡ଼ା। ଏ ଝଗଡ଼ାର ମୂଳ କାରଣ ମୁଁ କାଲି ରାତିରେ ଭାବିଲି ଯେ ଆମକୁ ଏଇ ଯେଉଁ ମିଡ଼ିଆ ସେଇମାନେ ଲଢ଼େଇ ଦେଉଛନ୍ତି। ଏଠି ମୋଠୁ ନେଇଗଲୁ କଥା, ସେଠି ଯାଇ ଚଣ୍ଡିପର୍ଯ୍ୟାଠୁ କହିକି ଝଗଡ଼ାଟା ହେଲା, ଏମିତି ଏମିତି ହେଉଛି। ତେଣୁକରି ବର୍ତ୍ତମାନ ମୁଁ ଶୁଣିଲି ଜିତୁ ଭାଇ, ଜିତୁ ମଙ୍ଗରାଜ, ମନୋଜ ମିଶ୍ର, ଏମିତି ସବୁ ଯେଉଁ ଝଗଡ଼ା ଝାଟି ଚାଲିଛି, ଆଉ ଧର ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ମାନ ସମ୍ମାନ ଟିକେ କମୁଛି ମୁଁ ଭାବୁଛି। କାରଣ ମୁଁ ପବ୍ଲିକ ପାଖକୁ ସବୁବେଳେ ଯାଉଛି, ତ ଗୋଟିଏ କଥା କହିବି ଯେ ଦୁଇଟା ଖଣ୍ଡ ଚ୍ୟାନେଲ ଯେଉଁଟାକି ସୋସିଆଲ ମିଡ଼ିଆରେ ଅଛି, ତାଙ୍କ ବେପାର କରୁଛନ୍ତି, ସେଇମାନେ କଳି କରିଦେଉଛନ୍ତି ଆଜ୍ଞା, ଝଗଡ଼ା କରିଦେଉଛନ୍ତି ଆଜ୍ଞା। ଆଜି ଯାହାର ଯାହା ହଉ, ମୁଁ ନାଁ କାହାର ଧରିବିନି, କିନ୍ତୁ ସବୁର ମୂଳ ଇଏ ଆମର ଯେଉଁ କହିବା ସମ୍ବଲପୁରୀ, ଓଡ଼ିଆ, କଟକ, ରାମାଦାମା, ସେମିତି କିଛି ନାହିଁ ଭାଇ। ସିନେମାଟିଏ ହେଲେ ସେଠି ଲୋକ ଦେଖନ୍ତି, କେଉଁଠି ସମ୍ବଲପୁରରେ ବି ଦେଖୁଛନ୍ତି, ଓଡ଼ିଶାରେ ବି ଦେଖୁଛନ୍ତି। କିନ୍ତୁ ଯେଉଁ କଥା ପାଇଁ ଝଗଡ଼ା ହେବା କଥା, ସେ କଥାରେ ଆମେ କେହି ଏକାଠି ନାହୁଁ। ଆମ ଆମ ଭିତରେ ଝଗଡ଼ା କରିବାର ଦାୟିତ୍ୱ ଯେଉଁମାନେ ନେଇଛନ୍ତି, ସେ ସବୁ ଅଲଗା ଲେବୁଲରେ ବସିଛନ୍ତି ଏସି ଘରେ ଆଜ୍ଞା। ମୁଁ ଗୋଟାଏ କଥା କହିବି, ସେ ଏସି ଘରେ ବସିଥିବା ଲୋକଟାକୁ ଟାର୍ଗେଟରେ ନିଅନ୍ତୁ। ଆମ ଇଣ୍ଡଷ୍ଟ୍ରି ଅବିହା ଦମନ, ପ୍ରତୀକ୍ଷା, ଆଉ ଏବେ ହିଟ୍ ପିକ୍ଚର ଦେଲା ମାଲ୍ୟଗିରି, ତମର ସବୁ ବଢ଼ିଆ ପିକ୍ଚର ଏବେ ଆସିଲାଣି। ଆପଣ ଗୋଟିଏ କଥା କରନ୍ତୁ, ସେଇ ଗୋଟାଏ ଦୁଇଟା ମିଡ଼ିଆ ଯେଉଁ ଅଛନ୍ତି, ଯେଉଁମାନେ ବଡ଼ ଆର୍ଟିଷ୍ଟ କହୁଥିଲେ ଆମେ ବାଇଟ୍ ଦେବୁ ନାହିଁ, ତ ବାଇଟ୍ ଯେତେବେଳେ ଆମେ ଦେଇ ସୋସିଆଲ ମିଡ଼ିଆରେ ଲୋକ ଆମକୁ ଦେଖିଲେ,
ଭଲ ପାଇଲେ ଗାଳି କଲେ ସୋଦା ଖାଇଲୁ ତାପରେ ବି ବାଇଟ୍ ଦେଲୁ ତାପରେ ବି ସେମାନେ ଆକ୍ସେପ୍ଟ କଲେ କାହିଁକି ନା ତାଙ୍କ କଥାଟା ଭଲ ଲାଗୁଛି କାହିଁକି ନା ମୋବାଇଲରେ ଭଲ କଥା ନହେଲେ ହେବନି ଆପଣ ଷ୍ଟାର୍ଜିମ୍ ଦେଖେଇଲେ ଏଠି କିଛି ନାହିଁ ଏଠି ହଲ୍ କାହିଁ ଚାଳିଶଟା ହଲ୍ ସତୁରିଟା ସ୍କ୍ରିନିଂ ତା ଦେହରେ ତିନିଟା ସିନେମା ଛଅ କୋଟି ପଚାଶ ଲକ୍ଷ ଟଙ୍କାର ସିନେମା କେମିତି କ'ଣ ହେବ ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।